ଥରେ ଗୋଟେ ଲୋକ ନଈରେ ମାଛ ଧରୁଥିଲା ଆଉ ଧରୁ ଧରୁ ବହୁତ ବଡ଼ ବଡ଼ ମାଛ ଧରିଲା। ଏହି ସମୟରେ ଜଣେ ଅନ୍ୟ ଲୋକ ଆସିଲା। ତାପରେ ସେ ଲୋକଟି ସେ ମାଛ ଧରାଳିଠୁ ସବୁ ମାଛ ନେଇଗଲା ଆଉ କହିଲା ମାଛ ଧରାଳିକୁ, ତୁ ଏଠୁ ପଳା, ସବୁ ମାଛ ମୋର ଆଉ ସବୁ ମାଛ ମୁଁ ନେବି। ତା ବଳ ପ୍ରୟୋଗ କରି ସେ ଲୋକଟିକୁ ତଡ଼ିଦେଲା। ସେ ବଳବାନ ଲୋକଟି ସେ ମାଛ ସବୁ ନେଇ ଘରକୁ ଗଲାବେଳେ ସେ ସମୟରେ ଅଧା ଦରମଲା ହୋଇଥିବା ମାଛ ତା ହାତକୁ କାମୁଡ଼ି ଦେଲା ଆଉ ସେ ମାଛ ସେଠୁ ଡେଇଁ ପଡ଼ିଲା। ସେ ଲୋକଟିକୁ କଷ୍ଟ ହେବାରୁ ସେ ଡାକ୍ତରଖାନା ଗଲା ଆଉ ତାପରେ ସେ ଡକ୍ଟରଙ୍କୁ ପରାମର୍ଶ କରି ସେଥିରେ ପଟି ବ୍ୟାଣ୍ଡେଜ୍ ଗୁଡ଼େଇ ଦେଲା। ଏହାପରେ ଡକ୍ଟର କହିଲେ 2-4 ଦିନ ଅପେକ୍ଷା କର, ତାପରେ ଆସି ଦେଖାଅ। 2-4 ଦିନ ଗଲା, ସେ ଲୋକଟି ପୁଣି ଆସି ଡାକ୍ତରଙ୍କୁ ପରାମର୍ଶ କଲା। ଡାକ୍ତର ଦେଖି କହିଲେ, ଏ ଆଙ୍ଗୁଟା ତ ବହୁତ କ୍ଷତ ହୋଇଯାଇଛି ଏବଂ ଏହା ନଷ୍ଟ ହୋଇଯାଇଛି। ଯଦି ଏ ଆଙ୍ଗୁଟାକୁ ନ କଟାଯାଏ ତାହେଲେ ଆଉ ଗୋଟେ ଆଙ୍ଗୁଠିକୁ ମଧ୍ୟ ନଷ୍ଟ କରିଦେବ। ତେଣୁ ଡାକ୍ତର ସେ ଆଙ୍ଗୁଠିଟାକୁ କାଟି ତାକୁ ପଟି କରି ବ୍ୟାଣ୍ଡେଜ୍ କରିଦେଲେ। ପୁଣି କହିଲେ 3-4 ଦିନ ପରେ ଆସି ପରାମର୍ଶ କର। ପୁଣି 3 ଦିନ ପରେ ସେ ଗଲା। ଏହାପରେ ଡକ୍ଟର ଦେଖିଲା, କହିଲା ଏ ତ ଆହୁରି ବହୁତ ବଡ଼ ହୋଇଗଲାଣି, ଏହାକୁ ସମ୍ପୂର୍ଣ୍ଣ ଆଙ୍ଗୁଠି ସବୁ କାଟିବାକୁ ପଡ଼ିବ। ଯଦି ତୁମେ କାଟିବ ତାହେଲେ ଠିକ୍ କଥା, ନହେଲେ ପୁରା ହାତ କଟା ହେବାକୁ ପଡ଼ିବ। ପୁଣି ଡାକ୍ତର କହିଲେ 3-4 ଦିନ ପରେ ଆସ। ପୁଣି ସେ ଲୋକଟି 3-4 ଦିନ ପରେ ଆସିଲା ଏବଂ ଡକ୍ଟରଙ୍କୁ ଦେଖାଇଲା। ଡକ୍ଟର କହିଲେ ଏ ହାତଟା ଆହୁରି ବହୁତ କ୍ଷତ ହୋଇଗଲାଣି ଏବଂ ଏହାକୁ ପୁରା ବାହୁରୁ କାଟିବାକୁ ପଡ଼ିବ। ଯଦି ନ କାଟିବ ତାହେଲେ ସବୁ ତୁମ ଦେହର ପାର୍ଟ ସବୁ ନଷ୍ଟ ହୋଇଯିବ ଏବଂ ତୁମେ ମରିଯିବ। ତାପରେ ସେ ଡକ୍ଟର କହିଲେ, ତୋ ଦ୍ୱାରା କିଛି ତ ଭୁଲ ହେଇନି, ନହେଲେ ଏମିତି ଅସମ୍ଭବ କଥା ତୋର କେମିତି ହେଉଛି? ସେତେବେଳେ ସେ ଲୋକଟି କହିଲା, ହଁ ମୋର ଭୁଲ ହେଇଯାଇଛି। ଜଣେ ମାଛ ଧରୁଥିଲେ, ତା ମାଛକୁ ମୁଁ ଛଡ଼େଇ ଆଣିଥିଲି। ତାର ପରିଶ୍ରମ ଥିଲା କିନ୍ତୁ ତାକୁ ଭୋଗ କରିଥିଲି ମୁଁ। ତାପରେ ସେ ଡକ୍ଟର କହିଲା, ଯା ସେ ଲୋକକୁ ଖୋଜ ଆଉ ତା ଗୋଡ଼ ତଳେ ପଡ଼ି ଭୁଲ ମାଗିଦେ ସବୁ। ତାପରେ ସେ ଲୋକ ଗଲା, ଖୋଜି ଖୋଜି ତାକୁ ବହୁତ ଖୋଜିଲା। ତାପରେ ସେ ଲୋକକୁ ପାଇଲା ଆଉ ପାଇଲା ପରେ ସାଙ୍ଗେ ସାଙ୍ଗେ ତା ଗୋଡ଼ ତଳେ ପଡ଼ିଗଲା ଆଉ ତାକୁ ପଚାରିଲା, ତୋତେ କ'ଣ ତନ୍ତ୍ରମନ୍ତ୍ର ଆସିଛି ନା କ'ଣ କଲୁ ଯେ ମୋର ଏଭଳି ପରିସ୍ଥିତି ହେଇଗଲା? ତୁ କୌଣସି ଅଭିଶାପ ଦେଲୁ ନା କ'ଣ କହିଲୁ ଯେ ମୋ ଅବସ୍ଥା ଆଜି ଏମିତି ହେଇଗଲା? ତାପରେ ସେ ଲୋକଟି କହିଲା, ମୁଁ ତ କିଛି କହିନି, ବା ସେତିକି ଉପରକୁ ଚାହିଁ କହିଥିଲି ଭଗବାନ। ସେ ଲୋକଟି ମୋତେ ତା ବଳ ଦେଖାଇଲା, ତୁ ତୋ ବଳ ତାକୁ ଦେଖା। ସେ ବଳ ମୋର ନୁହଁ, ସେ ବଳ ହେଉଛି ଭଗବାନଙ୍କର। ତେଣୁ ଭାଇ, କର୍ମଫଳ ତ ଭୋଗିବାକୁ ପଡ଼ିବ। ଯିଏ ଆଜି ଯେଉଁ କର୍ମ କରୁଛି କାଲି ସେ ତାର ଫଳ ନିଶ୍ଚୟ ପାଇବ। ତେଣୁ ତୁମେ ନିଜେ ଆଜିଠୁ ଭଲ କର୍ମ କର ଏବଂ ଭଲ ପରିଶ୍ରମ କର, ତୁମକୁ ନିଶ୍ଚୟ ଦିନେ ନା ଦିନେ ଭଲ ସଫଳତା ମିଳିବ। ଆଉ ଯଦି ତୁମେ କାହାକୁ ବୁଡ଼େଇ ଦେବା ପାଇଁ ଚାହୁଁଛ ତାହେଲେ ସେଥିରେ ତୁମେ ନିଜେ ବୁଡ଼ିଯିବ, ଅନ୍ୟର କୌଣସି କ୍ଷତି ହୋଇପାରିବ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଶୁଣିବା ପାଇଁ।